କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ସଂଘର୍ଷର ସାମ୍ନା କରିବାକୁ ପଡ଼ିବ ଏବଂ ଆକସ୍ମିକ ଘଟଣା ଦୁର୍ଘଟଣା ପାଇଁ ମଧ୍ୟ ଚିନ୍ତିତ ରହିବେ। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ଅବସର ରହୁଛି। ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ ଏବଂ ଦାନ ଧର୍ମରେ ଇଚ୍ଛା ରଖିବେ। ଶରୀରରେ କୌଣସି ଦୀର୍ଘକାଳୀନ ରୋଗ ପାଇଁ ମଧ୍ୟ ଚିନ୍ତିତ ରହିବେ। କୌଣସି ବନ୍ଦ ପଡ଼ିଥିବା କାର୍ଯ୍ୟକୁ ପୁନଃ ପ୍ରାରମ୍ଭ କରି ସଫଳତା ପ୍ରାପ୍ତ କରିବେ। ପୈତୃକ ସମ୍ପତ୍ତିରେ ବିବାଦ ସମସ୍ୟା ଲାଗି ରହିବ ଏବଂ ନିଜର କିଛି ସମ୍ପର୍କୀୟଙ୍କ ଠାରୁ ବିଶ୍ୱାସଘାତକତାର ମଧ୍ୟ ଶିକାର ହୋଇପାରନ୍ତି। ପୈତୃକ ସମ୍ପତ୍ତିରୁ ବଞ୍ଚିତ ହୋଇପାରନ୍ତି। ନିଜ ନାମରେ କୌଣସି ସମ୍ପତ୍ତି କ୍ରୟ କରିବାର ଅବସର ମିଳିବ। ବନ୍ଧୁ ସମ୍ପର୍କ ଏବଂ ବନ୍ଧୁ ସହଯୋଗ ପ୍ରାପ୍ତ କରିବେ। ଭୋଗୁଥିବା ରୋଗରୁ ଉପଶମ ମିଳିବ ଏବଂ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବଢ଼ିବ। ବିଦେଶରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରମାନେ ସଂଘର୍ଷ କରିବେ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ବଢ଼ିବ। କମ୍ ଅର୍ଥରେ ବ୍ୟାପାର ପ୍ରାରମ୍ଭ କଲେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ଆପଣ ପିତାଙ୍କ ସହଯୋଗ ଆଶୀର୍ବାଦ ମିଳିବ। ଚାକିରିରେ ସ୍ଥାନାନ୍ତରଣ କାରଣରୁ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ଅଚାନକ କୌଣସି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କିଛି ସ୍ୱପ୍ନକୁ ପୂରଣ କରିବା ପାଇଁ ମଧ୍ୟ ଅଧିକା ଚେଷ୍ଟା କରି ଆତ୍ମସନ୍ତୁଷ୍ଟି ଲାଭ କରିବେ। ପ୍ରତିକାର କରନ୍ତୁ, ଏ ସପ୍ତାହରେ ଓଂ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହେ ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟା। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା ଏ ସପ୍ତାହର ପ୍ରତ୍ୟେକ ଦିନ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 7। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।